ମାଧବାନନ୍ଦ ମନ୍ଦିର ଦେଖନ୍ତୁ ଟିକେ ଭଲ ଲାଗେ। ଶାସନରେ 25 ବର୍ଷ ବସିକିରି ବି କିଛି ଛୋଡ଼ି ପାରିଲେ ଆସିକିରି ଏଇଠି ପାଣ୍ଡିଆନ ସାଙ୍ଗରେ ଆସିବେ ବୋଲି ଛୋଡ଼ୁଛନ୍ତି ନା। ହଁ ବଢ଼ିଆ ନା, ଛଡ଼ା ହଉଛି ରହିଥାଉ ସବୁ କରିକି। ମାଧବାନନ୍ଦ ମନ୍ଦିର କେତେ ନବାରେ କାଟିବି କ'ଣ ଟିକେ କରିକି ଛାଡ଼େ ମାନେ ଇଏ କରୁଛନ୍ତି। 25 ବର୍ଷ ହେଲାଣି ବିଜେଡ଼ି ଶାସନ କରୁଥିଲା, ହେଇପାରିଲାନି। ପାଣ୍ଡିଆନ ସାର୍ ଆଉଛନ୍ତି ବୋଲି ହେଉଛି। ହଁ ପୁରା ଭଲ ଲାଗେନି ନୁହଁ, ତାଙ୍କ କଳା କାରନାମା ସବୁ ଛାଡ଼ିବା କଥା ନା। ପଚିଶ ବର୍ଷ ଶାସନରେ ଯାହା ହେଇପାରିଲାନି, ପାଣ୍ଡିଆନ ସାର୍ ଆସୁଛନ୍ତି ବୋଲି କେବଳ ହେଉଛି। ବଢ଼ିଆ ବଢ଼ିଆ ଶାସନ ଆମ ଚାଲିଛି ଓଡ଼ିଶାରେ। ପାଣ୍ଡିଆନ ସାର୍ ଆଉଛନ୍ତି ବା। କିଛି ଜାଣିନଥିବ, ଉପରୁ ଆଉଛି ଆଉ। ମାଧବାନନ୍ଦ ଯିବୁ।